देशरे आरंभ होइछे 5G सेवा। 5G सेवार उद्घाटन करछन्ती प्रधानमंत्री नरेंद्र मोदी। सेपटे ओडिसा रे राष्ट्रपति द्रौपदी मुर्मू को गांव रे 5G डेमोन्स्ट्रेशन करा जाइछे। एथिपाई मयूरभंज जिला पहाड़पुर गांव रे समस्त व्यवस्था करा जाइथिला। एसएलएस मेमोरियल स्कूल रे 5G डेमोन्स्ट्रेशन करा जाइछि। एही स्कूल रे राष्ट्रपति द्रौपदी मुर्मू को स्वामी को स्मृति रे निर्माण होइथिला। द्रौपदी को द्वारा ही एही स्कूल परिचालित होइछि। ଦେଖନ୍ତୁ ଆମ ଅଞ୍ଚଳରେ ଆଜି 5G ଗୋଟେ ବିଶ୍ୱସ୍ତରୀୟ ସେବା ଆରମ୍ଭ ହେବା ପାଇଁ ଯାଉଛି। ଆମେ ବହୁତ ଉତ୍ସାହିତ ଅଛୁ ଏବଂ ଆମେ ବହୁତ ଲାଭବାନ ହେବୁ ବୋଲି ଆଶା କରୁଛୁ। ଏ ଅଞ୍ଚଳର ଯୋଉ ପ୍ରଥମ ଯୋଉ 2G ଥିଲା, ତାପରେ 3G ତାର 4G ଆସିଲା। ପୂର୍ବରୁ କାମ କରିବା ପାଇଁ ପିଲାମାନଙ୍କର ପାଠ ପଢେଇବା ପାଇଁ କରୋନା ସମୟରେ ବହୁତ ଅସୁବିଧା ହେଉଥିଲା, କାରଣ ଡାଟା ସ୍ପିଡ୍ ନଥିଲା। ଯେହେତୁ ପ୍ରଥମ ଏଠି ଆମର 5G ସେବା ଆରମ୍ଭ ହେବା ପାଇଁ ଯାଉଛି, ତା ସ୍ପିଡ୍ ନିଶ୍ଚିତ ଭାବରେ ବଢିବ ଏବଂ ଆମେ କାମ କିମ୍ବା ପିଲାଙ୍କର ପାଠ ପଢିବା ସବୁ ବହୁତ ସ୍ପିଡ୍ ହେଇଯିବ। ମହାରାଷ୍ଟ୍ର, ଗୁଜରାଟ ଏବଂ ଓଡ଼ିଶାର 3G ସ୍କୁଲକୁ ଚୟନ କରାଯାଇଥିଲା ଏବଂ ଆମେ ଓଡ଼ିଶାର ଯେହେତୁ 5G ଏଇ ସର୍ବପ୍ରଥମ ମାନେ ବ୍ୟବହାରିକ ସେବା ଦେଖିବାକୁ ହେଲେ ଆମେ ମାନେ ଏଥିପାଇଁ ବହୁତ ମାନେ ଗୌରବାନ୍ୱିତ ଏବଂ ଆନନ୍ଦିତ ମଧ୍ୟ। ଆଉ ଏଇ ସ୍କୁଲର SLS ମନ୍ଦିର ସ୍କୁଲର ଛାତ୍ରଛାତ୍ରୀମାନେ ତାର ମୁମ୍ବାଇର ଏକ କ୍ୱାଲିଟି ଏଜୁକେସନ ଯୋଉଟାକି ଗ୍ରାମାଞ୍ଚଳରେ ପହଞ୍ଚି ପାରିନଥିଲା, ସେଇ କ୍ୱାଲିଟି ଏଜୁକେସନ ସମସ୍ତେ ତାର କେମିତି ସୁବିଧା ପାଇବେ ୟୁଜିଂ ଦିସ୍ 5 ଟେକ୍ନୋଲୋଜି ତାର ଆଜି ଡେମୋନ୍ଷ୍ଟ୍ରେସନ କରାଗଲା। ଆଜି ଆମ ସ୍କୁଲରେ 5G ଲଞ୍ଚିଂ ହେଲା ଓ ଆମେ ପ୍ରଧାନମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରିଛେ। ଆମକୁ ବହୁତ ଶିକ୍ଷା ଦେଲେ, ଇଣ୍ଟରନେଟ୍ ବିଷୟରେ ବହୁତ କଥା କହିଲେ, ଇଣ୍ଟରନେଟ୍ ମାଧ୍ୟମରେ ଆମେ ପାଠ ପଢିପାରିବୁ ଓ ଆମେ ଆମେ ବଞ୍ଚିତ ହୋଇପାରିବୁ। ଇଣ୍ଟରନେଟ୍ ଜରିଆରେ ଆମେ ପାଠ ପଢିପାରିବୁ, ଅନଲାଇନ୍ କ୍ଲାସେସ୍ କରିପାରିବୁ, ବହୁତ ଶିକ୍ଷା ଲାଭ କରିପାରିବୁ। କହିଲେ ଯେ ଏଇ ନୂଆ ଟେକ୍ନୋଲୋଜି ତମେ କଣ ମାନେ ପଢିପାରୁଛ କି ନାହିଁ, ତମକୁ ବୁଝିହଉଛି କି ନାହିଁ, ଏ ଦ୍ୱାରା ତମର କଣ ହବ ସବୁ ପଚାରିଲେ। ଆମକୁ ଏଇ ଟେକ୍ନୋଲୋଜିରେ ଆମେ ବହୁତ ବଢିଆ ପଢିପାରୁଛୁ ଆଉ ବୁଝିପାରୁଛୁ, ଆଉ ଯାହାକୁ ଆମେ ବହି ମାଧ୍ୟମରେ ଦେଖୁଥିଲୁ ଏବେ ତାକୁ ଭଲ ଭାବରେ ଦେଖିପାରୁଛୁ। ବର୍ତ୍ତମାନ ତ ଆମ ଓଡ଼ିଶା ସରକାର ପ୍ରତ୍ୟେକ ବିଦ୍ୟାଳୟରେ ସ୍ମାର୍ଟ କ୍ଲାସରୁମ୍ ତିଆରି କରୁଛନ୍ତି। 5G ସେବା ଆରମ୍ଭ ହେଇଗଲେ ସ୍ମାର୍ଟ କ୍ଲାସ ପାଇଁ ପିଲାମାନଙ୍କୁ ଏଇଟା ବହୁତ ଲାଭ ଦେବ ବୋଲି ମୁଁ ଆଶା କରୁଛି। କାହିଁକି ନା ପିଲାମାନେ ତାଙ୍କର ଯୋଉ ଷ୍ଟାଣ୍ଡାର୍ଡ ଅଛି ଭିଜୁଆଲ ମାଧ୍ୟମରେ ଯଦି କିଛି ଶିକ୍ଷା ଲାଭ କରିବେ ସେମାନେ ଭଲସେ ବୁଝିପାରିବେ ଟପିକଟାକୁ। ଏଇଟା ହେଉଛି ମଲ୍ଟି ଡାଇମେନ୍ସନ ସେକ୍ଟରରେ କାମ କରେ, ଏଜୁକେସନ କଷ୍ଟମ ସବୁ ସେକ୍ଟର। ତ ଏଇଟାକୁ 3G 4G 10 times ସ୍ପିଡ୍ ଏବଂ ଲୋ ଇନ୍ ଲିଟେନ୍ସି ହେବ। ଲୋ ଲିଟେନ୍ସି ମାନେ ଆପଣଙ୍କର ଟାଇମିଂଟା ବହୁତ କମ୍ ହବ ଲୋକଙ୍କ ପାଖକୁ ପହଞ୍ଚିବା। ନିଶ୍ଚୟ ଏଇ ଯୋଉ ଆଜି 5G ଲଞ୍ଚ ହେଲା, ଉଇଦିନ 1 year ଭିତରେ ଏଇ ଯୋଉ ସମଗ୍ର ଯୋଉ ଯୋଉ ସେକ୍ଟରର ଲୋକ ଯାହା ବି ଥାନ୍ତି ନା ସମସ୍ତେ ଡିଜିଟାଲ ଦୁନିଆରେ ଯୋଡ଼ି ହେବେ ଏବଂ ତାଙ୍କ ପାଖରୁ ମେନ୍ ଅବଜେକ୍ଟିଭ ଯୋଉଟା ଅଛି ସେଟା ନିଶ୍ଚୟ ତାଙ୍କ ପାଖକୁ ପହଞ୍ଚିବା। ଆମର ବଢିଆ ଏଇଭଳିଆ ପାହାଡ଼ପୁରରୁ ଆଜି ଆମେ ଏଠି ଝିଅ ତରଫରୁ ଏଇଟା ଲଞ୍ଚ ହେଇଯାଇଛି।